नमस्कार अर्गस अपडेट को स्वागत करीमा प्रथम नजर पकेबा हेडलाइंस उपरे महाराष्ट्र रे माओ ऑपरेशन को बड़ा सफलता एनकाउंटर रे 16 नक्सल निहत कोबरा कमांडो माओवादी को मधे गुली विनिमय कोटमी जंगल सर्च ऑपरेशन जारी राज्य रे कोरोना कहर 24 घंटा रे 27 मुंड नेला महामारी 12523 पॉजिटिव चिन्हट खोर्धारु सर्वाधिक 1842 आक्रांत आज उत्तरप्रदेश में प्रधानमंत्री कोरोना स्थिति समीक्षा स्वास्थ्यकर्मी वीडियो कॉन्फ्रेंसिंग करेंगे आलोचना विशेषकर वाराणसी स्थिति उपर रहिबो प्रधानमंत्री नजर स्वास्थ्यकर्मी मनोबल बढ़ावा लक्ष्य पश्चिमबंग ओडिशा महाबात्या आईएमडी पूर्वानुमान 26 तारीख सकाळे पहुंचिबो यस 25 रु प्रबल वर्षा सह पवन रो आशंका संभाव्य बात्यार मुकाबला पाई प्रस्तुत रहिबाकु एसआरसी को निर्देश कोरोना काल रे संवेदनहीनता देखाइला प्रशासन लोयर सुक्तेल जलसेचन प्रकल्प विस्थापित 7 दिन में घर छाड़ निर्देश महामारी समय निष्पत्ति को ग्रामवासी विरोध अर्गस्र महाप्रभाव मालकानगिरी रोगी सेवा लांच नेवा घटना खबर प्रसारण पर कार्यानुष्ठान जिला स्वास्थ्य विभाग आक्शन दुई कर्मचारी निलंबित डाक्तर को कारण दर्शाओ नोटिस एवं रोगी असली डाक्तर न खोली दारिंगबाड़े बेएन क्लिनिक को सील कला प्रशासन लोकों देते थंडा ज्वर काशर मेडिसिन दीर्घ दिन धरी पंचायत घरे चली कारबार राज्य में क्रमगत भाव संक्रमण सह तालदे मृत्यु संख्या मध्य वृद्धि पाइबार लगी कोरोना राज्य में आउ 27 जन जीवन नहीं सहित राज्य में कोरोना जनित मृत्यु संख्या 2430 को वृद्धि पाई कोरापुट और खोर्धा जिलूर सर्वाधिक 4 जन लेखाएं आक्रांत मृत्यु घटी या पक्षक नुआपड़ा रायगढ़ा और सुंदरगढ़ 3 जन लेखाएं लोकों जीवन जाइली राज्य में दैनिक संक्रमण 12000 डे गत 24 घंटा 12523 जन टेस्ट रिपोर्ट पॉजिट आ आक्रांतों मध्य 7012 जन क्वारंटीन रही बेले 5511 जन लोकाल केस रही एथसहित राज्य मोट आक्रांतों संख्या 668422 पहुंची आज चिन्हट आक्रांतों मध्य सर्वाधिक खोर्धा जिलूर 1842 जन रही सुंदरगढ़ 715 कटक्रु 1084 जाजपुर 419 पुरी 568 गंजाम 369 नुआपड़ा 129 बलांगीर 296 बालेश्वर 510 अनुकूल 930 बरगढ़ 315 कलाहांडी 491 झारसुडारु 373 नवरंगपुर 383 और संबलपुर जिलूर 400 जन कोरोना आक्रांत चिन्हट होती माओ ऑपरेशन को बड़ सफलता महाराष्ट्र में कोब्रा कमांडो और माओवादी मध्य गुली विनिमय जारी रही गर्चिरोल इटापाली और कोटमी जंगल भितर गुली विनिमय होता सूचना रही गुली विनिमय में 16 जन नक्सल मृत होता जमापड़ मृतकों मध्य अनेक महिला माओवादी थी सूचना रही सहित व्यापक परिमाण में माओ सामग्री जबत हो गुइंदा सूत्र खबर पाई कोब्रा बाहन 60 नंबर यूनिट इटापाली और कोटमी जंगल सर्च ऑपरेशन आरंभ करते माओ क्यांप पाखक पहुंचा बेलू माओवादी जवान उपरकू अतर्कित गुड़चा करते जवाब जवान गुड़चा करते एहल जन नक्सल मृत्यु होता सूचना रही माओ ऑपरेशन को बड़ सफलता महाराष्ट्र में कोब्रा कमांडो और माओवादी मध्य गुड़ विनिमय जारी रही गर्चिरोली इटापाली और कोटमी जंगल भितर गुड़ विनिमय होता सूचना रही गुड़ विनिमय में 16 जन नक्सल मृत होता जमापड़ मृतकों मध्य अनेक महिला माओवादी रही सूचना रही सहित व्यापक परिमाण माओ सामग्री जबत हो गुइंदा सूत्र खबर पाई कोब्रा बाहन 60 नंबर यूनिट इटापाली और कोटमी जंगल सर्च ऑपरेशन आरंभ करते माओ क्यांप पाखक पहुंचा बेलू माओवादी जवान उपरको अतर्कित गुड़चा करते जवाब जवान मैंने गुड़चा करते 16 जन नक्सल मृत्यु होता सूचना रही
नजर पकेबा कोरोना संपर्कित खबर पर कोरोनार द्वितीय लहर देश घातक साजिछि। आज देश में 2,59,591 जन संक्रमित चिन्हट होइछन्ति। सबडे 4,209 जनकर मुंड नेछि कोरोना। देश में मोट संक्रमितों संख्या 2,60,31,991 पहुंची। सेपरी 2,27,12,735 जन कोरोना आक्रांत सुस्थ होता जमापड़ी। एजावत 2,91,331 जन कोरोन प्राण हर। देश एवं कोविड महामारी द्वितीय लहर संक्रमण सहित लड़ुच्छे। संक्रमण रोकवाई अम्लजान जोगाण और टीकाकरण को गुरुत्व दि जाए। कोरोना आक्रांत चिकित्सा सुविधा निमंते केंद्र सरकार विभिन्न पदक्षेप नेपटे। हस्पिटाल सजा संख्या और आईसीयू बेड्र संख्या वृद्धि निमंते केन्द्र सरकार निरंतर कार्य जारी रखिछन्ते। उत्तरप्रदेश कोरोना स्थिति समीक्षा करेंगे प्रधानमंत्री नरेंद्र मोदी। आज प्रधानमंत्री उत्तरप्रदेश स्वास्थ्य कर्मचारी वीडियो कॉन्फ्रेंसिंग माध्यम से जोगाजोग करेंगे। विशेषकर वाराणसी डाक्तर पारामेडिकल कर्मचारी और अन्य फ्रंटलाइन स्वास्थ्य कर्मचारी सहित कोविड मुकाबला प्रस्तुति नहीं प्रधानमंत्री करेंगे आलोचना। पूर्व अनेक थर वाराणसी कोरोना स्थिति नहीं प्रधानमंत्री आलोचना करते। वर्तमान उत्तरप्रदेश में कोरोना ग्राफ तलमुहाँ होता बेले प्रधानमंत्री की समीक्षा बैठक स्वास्थ्यकर्मी मनोबल वृद्धि कर आशा रही। आसुची बात्या नेपारे भीषण रूप। 26 तारीख सका पश्चिमबंग ओडिशा उपकूल में पहुंचे यस। 25 तारीख रु आरंभ हो बात्यार प्रभाव। प्रबल रु अति प्रबल वर्षा होगा सहित पवन बेग बढ़ एने पूर्वानुमान कर भारतीय पाणीपाग विभाग। एपटे संभाव्य बात्यार मुकाबला राज्य में आरंभ हो प्रस्तुति। एसआरसी विभिन्न विभाग सचिवों सहित आलोचना कर प्रस्तुत रहिबाकु निर्देश देते। सेपटे बंगोपसगर संभाव्य बात्या यस अशांत हो पारे समुद्र। एथपाई गभीर समुद्र को जाइथिबा मत्स्यजीवी को कूल को फेरी आसिबा पई निर्देश दिया जाइछे। एने कोस्टगार्ड पक्ष सतर्क करा जाइछे। कोस्टगार्ड जवान माने विमान जोगे समुद्र भितर को जाई मत्स्यजीवी मानको सचेतन करछन्ते। आसंता 26 तारीख सुधा बात्या यस ओडिशा एवं पश्चिमबंग उपकूल छुईबारे आकलन कर तेणु यह पूर्व मत्स्यजीवी माने समुद्र भितर को पलै आसिबा पई कोस्टगार्ड पक्ष सचेतनता अभियान आरंभ होइछे। सेपटे प्रबल गरम और गुळुगुळी रे संतुली होती राज्यवासी। सका 6 गुळुगुळी आरंभ हो प्राय 8 बेलू प्रचंड खरा माड़ आसी आहरी असह्य कर अपराह प्राय 5 पर्यंत एपरी स्थिति लगि रही। एवं वायुमंडल में जलय बाष्पर परिमाण अधिक रोथवर स्वाभाविक ठारु प्राय 2-3 डिग्री अधिक तापमात्रा अनुभूत हो आंचलिक पाणीपाग विज्ञान केन्द्र पक्षर कहुपटे। आज राज्य में कालबैशाखी सक्रिय होती धीरे धीरे एथिरु मुक्ति मिलिबो बोली पाणीपाग केन्द्र आकलन कर। अर्गसर महाप्रभाव रोगी को लांच मागिबा घटनारे दुई कर्मचारी निलंबित। सेपटे डाक्तर को कारण दर्शा नोटिस जारी करा जाइछे। मालकानगिर मुख्य चिकित्सालय रे रोगी सेवा पई लांच नेबा घटना संपर्क में अर्गस न्यूज रे खबर प्रसारण पर दुई कर्मचारी को निलंबित करछि जिला स्वास्थ्य विभाग। निलंबित कर्मचारी हेले देवनायक और डम्पुर गौड़। एने मालकानगिर जिला मुख्य स्वास्थ्य अधिकारी डॉक्टर प्रफुल्ल कुमार सूचना देछन्ति। मालकानगिर रोगी सेवा पई लांच नेबा घटनारे एभली पदक्षेप निया जाइथिबा जणा पड़छि। से जो स्वीपर दु जन जो सी भाइराल भाइराल भिडियो जो इनवल्व थे जो सेव कराने कल आफ्टरनून सस्पेंड कर दे जो मैं गाँव अभियोग होता जो पैसा रिसीव करते रिटर्न कन्फ्यूज कालापर आम स्टेप नहीं कल आफ्टरनून सस्पेंड कर। कोरोना संक्रमण को दृष्टि रखी सरकार पक्षर कटक जारी होती। अति जरूरी नथिले लोकों को घर पदा को न आसवापी कह मात्र इस समय बलांगीर जिला प्रशासन कोविड गाइडलाइन को मानु नभोग लोयर सुक्तेल जलसेचन प्रकल्प प्रभावित परिध्यापरी ग्रामवासी को 7 मध्य गाँ और घर छाड़ को निर्देश देती प्रशासन। जिला प्रशासन यह निर्देश को ग्रामवासी विरोध कर।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ରାଧେଶ୍ୟାମ ହାତୀ ରହିଛନ୍ତି। ରାଧେଶ୍ୟାମ, ଘଟଣା କ'ଣ? ଯେଉଁଭଳି ଭାବରେ ବର୍ତ୍ତମାନ ଚାଲିଛି କରୋନା, କିନ୍ତୁ ସରକାର ନିଜେ ନିୟମ କରିଛନ୍ତି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ସେଠାକାର ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏ ନିୟମକୁ ମାନିବାକୁ ନାରାଜ ଏବଂ ପ୍ରକଳ୍ପ ପାଇଁ ବର୍ତ୍ତମାନ ଗାଁ ଲୋକଙ୍କୁ 7 ଦିନ ଭିତରେ ଜାଗା ଏବଂ ଘର ଛାଡ଼ିବା ପାଇଁ ନୋଟିସ୍ ଦିଆଯାଇଛି। କ'ଣ ରହିଛି ଘଟଣାକ୍ରମ? ଦେଖନ୍ତୁ, ଯେଉଁଟା ବର୍ତ୍ତମାନ ଚାଲିଛି ସାରା ରାଜ୍ୟରେ କୋଭିଡ୍ ସଂକ୍ରମଣ ରୋଗ ଦ୍ରୁତ ଗତିରେ ବଢ଼ିଛି ଏବଂ ବଲାଙ୍ଗୀର ଜିଲ୍ଲା ମଧ୍ୟ ରେଡ୍ ଜୋନ୍ରେ ଅଛି। ଏହି ସମୟରେ ଯେଉଁ ବଲାଙ୍ଗୀର ଜିଲ୍ଲାର ଲୋୟର ସୁକ୍ତେଲ ପ୍ରକଳ୍ପର ବିସ୍ଥାପିତ ଅଞ୍ଚଳ ଅଛି, ପର୍ଧିଆପାଲି ଗାଁ ଅଛି, ପର୍ଧିଆପାଲି ଗ୍ରାମବାସୀକୁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ 7 ଦିନର ଗୋଟେ ନୋଟିସ୍ ଜାରି କରାଯାଇଛି, 7 ଦିନ ମଧ୍ୟରେ ଗ୍ରାମକୁ ଏମାନେ ଖାଲି କରିବା ପାଇଁ। ଏପଟେ କିନ୍ତୁ ଗ୍ରାମବାସୀ ଏମାନଙ୍କ ଯେଉଁ ପ୍ରଶାସନର ଯେଉଁ ଚିଠିକୁ ନେଇକରି ଏମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ପ୍ରଶାସନ ତରଫରୁ ସ୍ପଷ୍ଟ ଭାବରେ କ'ଣ କୁହାଯାଇଛି ଏବଂ ଗ୍ରାମବାସୀ କ'ଣ ବିରୋଧ କରୁଛନ୍ତି, ସେମାନେ କ'ଣ ମାଗୁଛନ୍ତି? ସମୟ ଆଉ ଦରକାର ନା ସେ ଜାଗା ଛାଡ଼ି ଯିବେନି, କ'ଣ ସେମାନେ ଦାବି ରଖୁଛନ୍ତି? ନା, ନିଶ୍ଚିତ ଭାବରେ ଦେଖନ୍ତୁ, ପର୍ଝିଆପାଲି ଗ୍ରାମବାସୀ ପ୍ରଥମରୁ ହିଁ ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବେ ମାନେ ସାହାଯ୍ୟ ସହଯୋଗ କରୁଛନ୍ତି, ଏହାକୁ ସଫଳ କରିବା ପାଇଁ ଉଦ୍ୟମ ଜାରି କରୁଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ କରୋନା ସଂକ୍ରମଣ ରୋଗ ଭୟାବହତା ଦେଖାଦେଇଛି, ଏ ସମୟରେ ଗ୍ରାମବାସୀଙ୍କୁ ବିସ୍ଥାପିତ କରିବାକୁ ଗ୍ରାମବାସୀ ନାପସନ୍ଦ କରୁଛନ୍ତି ଏବଂ ଗ୍ରାମବାସୀ ଯାହା କହୁଛନ୍ତି ଆମକୁ ବିସ୍ଥାପିତ ହେବା ପାଇଁ ଆଉ କିଛି ଦିନ ମହଲତ ଦିଆଯାଉ। ଆଉ ବି ଅଧିକ ସୂଚନା ଅଛି, ଏହି ଗ୍ରାମର ଅଧିକାଂଶ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କ୍ଷତିଗ୍ରସ୍ତ ହୋଇଛନ୍ତି କୌଣସି ପଇସା ପତ୍ର ପାଇନାହାନ୍ତି। ତେଣୁକରି ଗ୍ରାମବାସୀ ବାରମ୍ବାର କହୁଛନ୍ତି ପ୍ରଶାସନକୁ, ଆମକୁ ଆଉ କିଛି ସମୟ ମହଲତ ଦିଆଯାଉ, ଆମକୁ ଆଉ ଯେଉଁମାନେ ପଇସା ପାଇନାହାନ୍ତି ତାଙ୍କୁ ପଇସା ଦିଆଯାଉ, ତାହେଲେ ଆମେ ବିସ୍ଥାପିତ ହେବୁ, ନହେଲେ ଜୀବନ ପାଶରେ ଚାଲିଯିବ, ଆମେ ଗାଁରୁ ବିସ୍ଥାପିତ ହେବୁ ନାହିଁ ବୋଲି ଗ୍ରାମବାସୀ ଆମକୁ ସୂଚନା ଦେଇଛନ୍ତି। ତ ଏଇନି ଜିଲ୍ଲା ପ୍ରଶାସନ ପ୍ରତିକ୍ରିୟା କ'ଣ ରହୁଛି? କାରଣ ଲୋକମାନେ ତାଙ୍କ ଜିଦ୍ରେ ଅଡ଼ି ବସିଛନ୍ତି, କେତେବେଳେ ବି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥାଇପାରେ। କାରଣ ଆମେ ପୂର୍ବରୁ ଯଦି ଦେଖିବା, ରାଧେଶ୍ୟାମ, ଏହି ସୁକ୍ତେଲ ପ୍ରକଳ୍ପକୁ ନେଇ ଅନେକ ଥର ଆମ୍ନାସାମ୍ନା ହୋଇଛନ୍ତି ପୋଲିସ, ସାଧାରଣ ଜନତା ବା ପ୍ରକଳ୍ପ ବିରୋଧୀ ଏବଂ ପ୍ରକଳ୍ପ ସପକ୍ଷବାଦୀ। ତେଣୁ ପୁଣି ଯେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନହେବ ତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ସେଥିପାଇଁ ପ୍ରଶାସନ ପକ୍ଷରୁ କିଭଳି ଭାବରେ ପ୍ରସ୍ତୁତି କରାଯାଉଛି କି ଲୋକମାନଙ୍କୁ କେମିତି ସହଜ ଭାବରେ ସେଠୁ ବିସ୍ଥାପିତ କରାଯିବ, ପ୍ରକଳ୍ପ କାମ ଆଗକୁ ଯିବ? ଦେଖନ୍ତୁ, ପ୍ରଶାସନ ତରଫରୁ କେବଳ ଗ୍ରାମବାସୀଙ୍କୁ ଏକ ନୋଟିସ୍ ଜାରି କରିଛନ୍ତି, 7 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଗ୍ରାମ ଖାଲି କରନ୍ତୁ, ନଚେତ୍ ଆମେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଠୁ ଆପଣଙ୍କୁ ବିସ୍ଥାପିତ କରାଯିବ ବୋଲି ପ୍ରଶାସନ ପତ୍ର ମାଧ୍ୟମରେ ଗ୍ରାମବାସୀଙ୍କୁ ସୂଚନା ଦେଇଛି। କିନ୍ତୁ ଅନେକ ଥର ଏ ଲୋୟର ସୁକ୍ତେଲ ପ୍ରକଳ୍ପକୁ ନେଇକରି ବାଦ ବିଭାବ ଦେଖା ଦେଇଥିଲା ବେଳେ ଏବେ ପର୍ଝିଆପାଲି ଗ୍ରାମବାସୀ ଯେଉଁ ଏ ଲୋୟର ସୁକ୍ତେଲକୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରୁଛନ୍ତି, ଏମାନେ କହୁଛନ୍ତି ଯେଉଁମାନେ ମାନେ ଭଲ କାମ କରିବେ ତାଙ୍କ ପ୍ରତି ଏ ସରକାରଙ୍କ ଅମାନୁଷିକ ଅଛି। ବର୍ତ୍ତମାନ ଆମେ ଛୋଟ ଛୋଟ ଛୁଆମାନଙ୍କୁ ନେଇ କୁଆଡ଼େ ଯିବୁ କରୋନା ସମୟରେ, ଆମକୁ କୌଣସି ଜାଗାରେ ଏମାନଙ୍କୁ ରହିବା ପାଇଁ ଆଉ କିଛି ଦିନର ମହଲତ ଦିଆଯାଉ, ତେଣୁ ତାଙ୍କୁ ଥଇଥାନ କରାଯାଉ ଏବଂ ଯେଉଁମାନେ ବିସ୍ଥାପିତ ହେବେ ବା ଯେଉଁମାନେ ଏହି ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବେ ସେମାନଙ୍କୁ ମଧ୍ୟ ତାଙ୍କର କ୍ଷୟକ୍ଷତି ରାଶି ଦିଆଯାଉ ବୋଲି ଦାବି କରିଛନ୍ତି ପର୍ଧିଆପାଲି ଗ୍ରାମବାସୀ। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ହାତୀ, ଏ ରହିଥିଲେ ଆମ ପ୍ରତିନିଧି ରାଧେଶ୍ୟାମ। ଦ୍ୱିତୀୟ ପର୍ଯ୍ୟାୟ ଲକ୍ଡାଉନରେ କଠୋର ହୋଇଛି କମିଶନରେଟ୍ ପୋଲିସ। ପୁଣି ରାଜଧାନୀର ବିଭିନ୍ନ ହାଟରେ କୋଭିଡ୍ ନିୟମ ଉଲ୍ଲଙ୍ଘନ ଅଭିଯୋଗରେ ଚଢ଼ାଉ କରାଯାଇଛି। ବିଭିନ୍ନ ଥାନାର ଆଇଆଇସି ଜୋନ୍ ଏସିପି ଚଢ଼ାଉରେ ସାମିଲ ରହିଥିଲେ। 1 ନମ୍ବର ହାଟରେ ଅମାନିଆଙ୍କ ନିକଟରୁ ଜରିମାନା ବି ଆଦାୟ ହୋଇଛି। ଗାଡ଼ି ଆଣି ପନିପରିବା ନେବାକୁ ଆସିଥିବା ଲୋକେ ମଧ୍ୟ ତଣ୍ଡ ଗଣିଛନ୍ତି। ସେପଟେ 1 ନମ୍ବର ହାଟର ପରିସୀମାକୁ ବଢ଼ାଯାଇଛି। 6 ଫୁଟ ଦୂରତାରେ ବସିବାକୁ ବ୍ୟବସାୟୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ ଦୂରତା ବଜାୟ ରଖିବା ସହିତ ଭିଡ଼ ଏଡ଼ାଇବା ପାଇଁ କମିଶନରେଟ୍ ପୋଲିସ, ବିଡିଏ, ବିଏମ୍ସି ଏବଂ ପରିବା ବ୍ୟବସାୟୀ ସଂଘ ଉଦ୍ୟମରେ ହାଟର ପରିସୀମାକୁ ବୃଦ୍ଧି କରାଯାଇଛି। ଆଚ୍ଛା, ପରବର୍ତ୍ତୀ ଖବରକୁ, ବେଆଇନ କ୍ଲିନିକକୁ ସିଲ୍ କଲା ପ୍ରଶାସନ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ପଞ୍ଚାୟତ ଗୃହରେ ଚାଲିଥିବା ଏକ କ୍ଲିନିକକୁ ସିଲ୍ କରିଛି ସ୍ଥାନୀୟ ପ୍ରଶାସନ। କରୋନା ନିୟମ ଉଲ୍ଲଙ୍ଘନ ଏବଂ କୌଣସି ପ୍ରମାଣପତ୍ର ନଥାଇ ବେଆଇନ ଭାବେ କ୍ଲିନିକ ଚାଲିଥିବା ନେଇ ଦାରିଙ୍ଗବାଡ଼ି ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏନେଇ ତହସିଲଦାର, ଥାନା ଅଧିକାରୀ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ମିଳିତ ଭାବେ କ୍ଲିନିକ ଉପରେ ଚଢ଼ାଉ କରିଥିଲେ। ସେଠାରୁ ବହୁ ଔଷଧ ଓ କାଗଜପତ୍ର ମଧ୍ୟ ଜବତ କରାଯାଉଛି। ସେପଟେ ଚଢ଼ାଉ ବେଳେ ରୋଗୀଙ୍କ ସେବା କରୁଥିବା ଡାକ୍ତର ଜଣକ କୌଣସି ଡାକ୍ତରୀ ପାଠ ପଢ଼ିନଥିବା ତଦନ୍ତରୁ ଜଣାପଡ଼ିଛି। ପଶ୍ଚିମବଙ୍ଗ ଅଞ୍ଚଳର ପିକେ ସମାଜ ପାତ୍ର ନାମକ ଜଣେ ବ୍ୟକ୍ତି ଉକ୍ତ କ୍ଲିନିକରେ ଲୋକଙ୍କୁ ଜ୍ୱର, ଥଣ୍ଡା କିମ୍ବା କାଶ ହେଲେ କୋଭିଡ୍ ଟେଷ୍ଟ କରାଇବାକୁ କହିବା ପରିବର୍ତ୍ତେ ନିଜ କ୍ଲିନିକରେ ମନଇଚ୍ଛା ରୋଗୀଙ୍କୁ ଚିକିତ୍ସା କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଛି।
ବ୍ଲାକ୍ ଫଙ୍ଗସ୍ ମହାମାରୀ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ପରେ ସ୍ପଷ୍ଟୀକରଣ ରଖିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବ୍ଲାକ୍ ଫଙ୍ଗସ୍କୁ ମହାମାରୀ ଘୋଷଣା କରାଯାଇନଥିବା ସ୍ପଷ୍ଟ କଲା ସ୍ୱାସ୍ଥ୍ୟ ବିଭାଗ। ବ୍ଲାକ୍ ଫଙ୍ଗସ୍ ମହାମାରୀ ଆଇନ ଅଧୀନରେ ଆସୁଥିବା ନୋଟିଫାଏଡ୍ ଡିଜିଜ୍ ବ୍ଲାକ୍ ଫଙ୍ଗସ୍କୁ ମହାମାରୀ ଘୋଷଣା ନେଇ ଉପୁଜିଥିଲା ଏହି ଦ୍ୱନ୍ଦ୍ୱ। କରୋନା କଟକଣାକୁ ଜୋରଦାର କରାଯାଇଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି। ଏପରି ସମୟରେ ଖାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଖାସ୍ କରି ଏମାନଙ୍କୁ ଏବେ ଖାଇବା ଦେବାକୁ ଆଗେଇ ଆସିଛି ଏକ ସଂସ୍ଥା ଉଦ୍ଗଣ୍ଠ ଫ୍ରି ଫୁଡ୍। ଲକ୍ଡାଉନ୍ ସମୟରେ ବୁର୍ଲା କୋଭିଡ୍ ହସ୍ପିଟାଲର ରୋଗୀ ସମ୍ପର୍କୀୟଙ୍କ ଦୁର୍ଦ୍ଦଶା କହିଲେ ନ ସରେ। କ'ଣ ଦୁଇଟା ଖାଇବା ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି। ଦିନବେଳା ହୋଟେଲରୁ କିଣି ଖାଉଛନ୍ତି, ହେଲେ ରାତିରେ ଖାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଭୋକ ଉପାସରେ ରହୁଛନ୍ତି, ବେଳେବେଳେ ଅଧିକ ଟଙ୍କା ଦେଇ ଖାଇବା କିଣିବାକୁ ପଡ଼ୁଛି। ଏହାରି ଭିତରେ ଗରିବ ରୋଗୀ ସମ୍ପର୍କୀୟଙ୍କ ଖାଇବା କଥା ବୁଝିବା ପାଇଁ ଆଗେଇ ଆସିଛି ଉତ୍କଣ୍ଠ ଫ୍ରି ଫୁଡ୍। ନିଜେ ରୋଷେଇ କରି ଆଜିକୁ ଦଶ ଦିନ ହେଲା ସବୁଦିନ ସନ୍ଧ୍ୟାରେ ପାଖାପାଖି 300-400 ରୋଗୀଙ୍କ ପରିଜନଙ୍କୁ ଖାଇବାକୁ ଦେଉଛି ଏହି ସଂସ୍ଥା। ଆଜି 9 ଦିନ ହେଲାନ ଉତ୍କଣ୍ଠ କମିଟି ବାଲେ ବରଗଡ଼ର MP ସୁରେଶ ବିହାରୀ ଆସିକରି ଆମକୁ ସବୁ ଖାଇବାର ଦେଇଥିଲେ। ଏ ସମ୍ପର୍କରେ ଜାଣିବା ପରେ ବରଗଡ଼ ସାଂସଦ ତଥା ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ ଉତ୍କଣ୍ଠ ଫ୍ରି ଫୁଡ୍ର ସଦସ୍ୟମାନଙ୍କୁ ଉତ୍ସାହିତ କରିଛନ୍ତି, ନିଜେ ଖାଦ୍ୟ ବାଣ୍ଟିବାରେ ସାହାଯ୍ୟ କରିବା ସହିତ ରୋଗୀ ସମ୍ପର୍କୀୟଙ୍କ ଭଲମନ୍ଦ ବୁଝିଛନ୍ତି। ସାମାଜିକ ସଂଗଠନ ମାନେ ଓଡ଼ିଶା ବିଭିନ୍ନ ଜାଗାରେ ସମସ୍ତ ବିଭିନ୍ନ ଜାଗାରେ କାମ କରୁଛନ୍ତି, ସେ ଭିତରୁ ଉତ୍କଣ୍ଠା ଗୋଟେ ଅନୁଷ୍ଠାନ ହେ ଯେଉଁ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ମାନେ ଆଜି 9ମ ଦିନ ଓଡ଼ିଶାରେ ଯେଉଁ ରୋଗୀମାନେ ସବୁ ଏଡମିଟ୍ ହୋଇଛନ୍ତି ତାଙ୍କର ଯେଉଁ ପରିଜନ ସେମାନଙ୍କର ସେମାନଙ୍କୁ ଆଶ୍ରୟ ଦେବାଟା ସେମାନଙ୍କୁ ଖାଇବାର ଯୋଗାଇ ଦେବାର କାମ ଯେଉଁମାନେ କରୁଛନ୍ ତାଙ୍କୁ ଉତ୍ସାହିତ କରିବାର ଲାଗି ବି ଆସିଥିଲି। ଏବଂ ଏଇ ଅବସରରେ ଯେଉଁମାନେ କରୋନା ରୋଗୀଙ୍କର ପରିଜନ ଅଛନ୍ତି ସେମାନଙ୍କ ସାଙ୍ଗରେ ମଧ୍ୟ କଥା ହେଉଥିଲି। ତାଙ୍କର ପରିଜନ ଯିଏ ହିଂସାରେ ଆଡମିଟେସନ କେତେ ଦିନ ହେଲା କାଁ ଚିକିତ୍ସା ଚାଲିଛି ସେ ବହୁତ ଗମ୍ଭୀର ପରିସ୍ଥିତି। ସେ ପରିସ୍ଥିତି ଭିତରେ କେନ୍ଦ୍ର ସରକାର ରାଜ୍ୟ ସରକାର ସାଙ୍ଗରେ ଯେଉଁମାନେ ତାଳ ଦେଇଛନ୍ତି ଉତ୍କଣ୍ଠା ଭଳିଆ ସାମାଜିକ ସଂଗଠନମାନେ ଯେଉଁମାନେ ଖାଇବାକୁ ଦେଉଛନ୍ତି, ଯେଉଁମାନେ ଆଶ୍ରୟ ଦେଉଛନ୍ତି, ଯେଉଁମାନେ ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ଯେଉଁମାନେ ହୋମ୍ ଆଇସୋଲେସନରେ ଥିବା ରୋଗୀମାନଙ୍କୁ ଦେଉଛନ୍ତି ବହୁତ ପ୍ରଶଂସନୀୟ କାର୍ଯ୍ୟ ହୋଇଛି। କରୋନା ମହାମାରୀ ସମୟରେ ଉତ୍କଣ୍ଠ ଫ୍ରି ଫୁଡ୍ ତରଫରୁ ବୁର୍ଲା କୋଭିଡ୍ ମେଡିକାଲର ରୋଗୀ ସମ୍ପର୍କୀୟମାନଙ୍କୁ ଖାଦ୍ୟ ବାଣ୍ଟିବା କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ସମ୍ବଲପୁର ବୁର୍ଲାରୁ ଜ୍ୟୋତିରଞ୍ଜନ ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମେ ମାସ ଶେଷ ସୁଦ୍ଧା ରାଜ୍ୟରେ କମିବ କରୋନା ଟେଷ୍ଟିଂ, ବଢ଼ୁଥିବାରୁ ବଢ଼ୁଛି ସଂକ୍ରମଣ। ଟେଷ୍ଟିଂ ଅନୁସାରେ ପଜିଟିଭ୍ ରୋଗୀଙ୍କ ସଂଖ୍ୟା ଅଧିକ ନାହିଁ, ଏଭଳି ଦାବି ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେପରି ରାଜ୍ୟରେ 80% ICU ଫିଲ୍ଅପ୍ ହୋଇଛି, 50%ରୁ ଅଧିକ ଭେଣ୍ଟିଲେଟର ସାହାଯ୍ୟରେ ରହିଛନ୍ତି, ଯାହାର ମାନେ ଅଧିକାଂଶ ରୋଗୀ ଭେଣ୍ଟିଲେଟର ଅଛନ୍ତି। ସେଥିପାଇଁ ଆଗକୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ। ପ୍ରଥମ ଲହରେ 18 ବର୍ଷ ତଳକୁ 10% ଡେଥ୍ ରେଟ୍ ଥିଲା, ଏବେ ଅଧିକ ଯୁବବର୍ଗ କରୋନାରେ ପ୍ରଭାବିତ ହେଉଛନ୍ତି। ଯେତେ ଶୀଘ୍ର ଆମେ ଭ୍ୟାକ୍ସିନେସନ୍ କରିବା ଡେଥ୍ ରେଟ୍ ସେତିକି କମିବ। ସେପଟେ ବ୍ଲାକ୍ ଫଙ୍ଗସ୍କୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଏହା ଏକ ମହାମାରୀ ନୁହେଁ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 20 ଜଣ ବ୍ଲାକ୍ ଫଙ୍ଗସ୍ ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି। ତେବେ ଯାହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କି ଯେଉଁଭଳି ଭାବରେ ଟେଷ୍ଟିଂ କରାଯାଉଛି ସେଇଥିପାଇଁ ସଂକ୍ରମଣ ସଂଖ୍ୟା ଆଗକୁ ବଢ଼ୁଛି, କିନ୍ତୁ ଯେହେତୁ ଲକ୍ଡାଉନ୍ ଜାରି ରହିଛି ବର୍ତ୍ତମାନ, ତେଣୁ ମେ ମାସ ଶେଷ ସୁଦ୍ଧା ରାଜ୍ୟରେ ଯେଉଁ କରୋନା ଗ୍ରାଫ ରହିଛି ତା ଦେହରେ କମିବ, ସୁଧାର ଆସିବ ବୋଲି ଯାହା କୁହାଯାଇଛି। ଅନ୍ୟପଟେ ଟେଷ୍ଟିଂ ଅନୁଯାୟୀ, ଯେମିତି ମୁଁ କହୁଥିଲି, ଟେଷ୍ଟିଂ ଅନୁଯାୟୀ ଯାହା ବିଜୟ ମହାପାତ୍ର କହିଛନ୍ତି କି ପଜିଟିଭ୍ ରୋଗୀ ସଂଖ୍ୟା ଅଧିକ ନାହିଁ, ଏଭଳି ଦାବି ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଜ୍ୟରେ 80% ICU ଫିଲ୍ଅପ୍ ଥିବା ସେ କହିଛନ୍ତି, 50%ରୁ ଅଧିକ ଲୋକ ଭେଣ୍ଟିଲେଟରରେ ବଞ୍ଚୁଥିବା ସୂଚନା ଦେଇଛନ୍ତି।
କରୋନା ଦ୍ୱିତୀୟ ଲହରରେ ଦେଶ ଓ ରାଜ୍ୟ କବଳିତ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କଳାକାରମାନେ ବି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିନେମା କିମ୍ବା ସିରିଏଲ୍ର ସୁଟିଂ ବନ୍ଦ ରହିଛି। ଏ ସମୟରେ ବହୁ କଳାକାର ବି ରୋଜଗାର ହରାଇ ବହୁ ଅସୁବିଧାରେ ପଡ଼ୁଛନ୍ତି। ଏଭଳି ସମୟରେ ଭୁବନେଶ୍ୱରସ୍ଥିତ ପଟିଆ ମୁଖ୍ୟ କାର୍ଯ୍ୟାଳୟରେ ହ୍ୟୁମାନ୍ ୱେଲ୍ଫେୟାର୍ ଟ୍ରଷ୍ଟ ପକ୍ଷରୁ ସଫଦର ହାସ୍ମିଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ କଳାକାରମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ନମସ୍କାର, ମୁଁ ପପୁ ପମ୍ପମ୍। ଭାରି ଖୁସି ଲାଗିଲା ଯେ ହ୍ୟୁମାନ୍ ୱେଲ୍ଫେୟାର୍ ଟ୍ରଷ୍ଟର ସଫଦର ହାସିମ୍ ଯିଏ ସାର୍ ଅଛନ୍ତି, ସିଏ ଏଇ କରୋନା ଯେଉଁ ଦୁର୍ବିପାକ ପଡ଼ିଛି, ଅସହାୟ କଳାକାରମାନଙ୍କୁ ଖୋଜି ଯେଉଁମାନେ ଅଭାବ ଅସୁବିଧା ଭିତରେ ଅଛନ୍ତି ସେମାନଙ୍କୁ ଡାକି ତାଙ୍କ ପାଇଁ ଖାଦ୍ୟ ପୁଡ଼ିଆ ଦେଉଛନ୍ତି ଏବଂ ମିନିମମ୍ ଯାହା ଦେଉଛନ୍ତି ମୋତେ ଲାଗିଲା ଗୋଟେ ସିଙ୍ଗିଲ୍ ଲୋକର ବୋଧେ ମାସେ ଦେଢ଼ ମାସ ଦୁଇ ମାସର ଜିନିଷ, ନିହାତି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କର ଉଦାର ପଣିଆକୁ ଏବଂ ଆଶା କରିବି ଯେ ଏମିତି ସବୁବେଳେ କଳାକାରଙ୍କର ସୁଖରେ ଦୁଃଖରେ ଥାଆନ୍ତୁ। ବହୁତ ବହୁତ ଧନ୍ୟବାଦ ହାସିମ୍ ସାର୍, ଥ୍ୟାଙ୍କ ୟୁ। ସମୟ ସୂଚୀ ବୁଲେଟିନ୍ ଗୁଡ଼ ରଖିବା। ନମସ୍କାର।